हेलो हाई नमस्कार जय जगन्नाथ शुभ सकाल केमी अच्छा समस्ते आशा कर समस्ते बहुत भल थे खुशी थे भगवान करूँ समस्ते भल रुहतु समस्ते खुशी रुहतु आउ भिडियोटी स्टार्ट कर रिजन हूँ आम घर पाखे अष्टपरी कार्यक्रम बर्तमान आज आउ अष्टपरी आइले तो समस्त मजा लगे अष्टपरी पर मैट्रिक परीक्षा भी अच्छी आउ आगवत टी गला अष्टपरी आ खुशी लगुच अष्टपरी जो वर्ष को वर्ष यही दिन टी आसे बहुत खुशी लगे जिते पाखापाखि आम अष्टपरी हो गला 100 ରୁ 120 वर्ष एमती हो गला आउ चलतु देखा आपण मानक भिडियो पूरा कंटिन्यू रुहतु आउ जदि मो चैनल को नुआ तेरे सब्सक्राइब करूँ लाइक करूँ शेयर करूँ कमेंट करूँ आ मत एम सपोर्ट दिंतु मुझे आगू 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 भिडियो बनी चली आपण मानकर सपोर्ट सब दरकार चलतु भिडियोटी स्टार्ट करवा। किले नहीं छुआटी मान किले नहीं तुम तो कबाटा कहीं पशिला से कहीं डाकबे पैसा ये से माइक वाला हेल्पर सी गोटे हेल्पर एटा हेल्पर मेन लीडरटा मेन मालिक भी मझे ठिया हाफ पैंट पिंधा मालिक ये हाफ पैंट पिंधा मालिक ये पूरा स्टेज काम है काम सब अधूरा रही जाइए अधा कहानी जगह मुंडू ये फूल सब अच्छी ये रिपेयरिंग हम हेलो गाइस हेलो गाइस गाइस मैंने तिंदुर से वे वाटे का रोज गाइस मैंने तिंगने को जोड़ा ओ बैला गोटे रोसई हम माइक वाला आज्ञा तो आम आसलु घर को फ्रेश फ्रेश हाँपाई गाधा गुधी सरीगला एवं वीडियो कंटिन्यू रुहतु पूरा बर्तमान आमर डेकोरेशन काम हम जो आम ठाकुर जो पताका मरा आउ डेकोरेशन काम भी बर्तमान देखंतु हमर डेकोरेशन काम भी किछि हेइनी माने अल्प किछि काम होइछि आउर बहुत किछि सुंदर लागियो राती हेले रातिर व्यू आपण माने देखिबे देखंतु हमर पिना बोली जन सान होइछि ऊपर पेंटिंग करछनी फूल माला सेपटे भी हम पिला सब फूल माला टंगा टिंग करछनी गछ भी लागि गेला माने हमर कदली गछ भी बंधा बंधी गेलानी रातिर व्यू देखिबे बहुत सुंदर लागियो हां नै आगबटा कोला खाउछि बर्तमान आमर सब फूल सजासुजी कार्यक्रम समाप्त हो गला अल्प समय लगे
ଏଠି ସମସ୍ତେ ଆମର ପିଲା ମଜା ମସ୍ତି ସମସ୍ତେ କରୁଛନ୍ତି। ଆଉ ମୁଁ ଏଠି କାହିଁକି ମ୍ୟୁଜିକ୍ ବନ୍ଦ କରିଦେଇଛି ନା ଏଠି ଗୀତ ବାଜୁଥିଲା କପିରାଇଟ୍ ମାରିପାରେ, ସେଥିପାଇଁ ମୁଁ ମ୍ୟୁଜିକ୍ ସବୁ ବନ୍ଦ କରିଦେଇଛି ଯାହା ଭଏସ୍ରେ ମୁଁ କହୁଛି। ଆଉ ଏଠି ଆମର ସେପଟରେ ଫୁଲ ସଜଡ଼ା ଚାଲିଛି, ସେପଟରେ ଲୋକ ସବୁ ବସୁଛନ୍ତି, ସେପଟରେ ଆମର କିଚେନ୍ ରୁମ୍ ଯାହା ରୋଷେଇ ଘର, ରୋଷେଇ ଆମର ସେପଟରେ ଚାଲିବ। ଆଉ ଆଲୋକ ଏଠି ବେଶୀ ବଦମାସି କରୁଛୁ, ସେଥିପାଇଁ ମୁଁ ତାକୁ ପାଟି କରୁଛି। ଆଉ ଦେଖିପାରୁଥିବେ ଆଲୋକ ତ ସବୁବେଳେ ବଦମାସି, ଇଏ ପିଲାଟି ତ ଆମର ସବୁବେଳେ ବଦମାସି, ଆଲୋକର ୟାର ଦୁଇ ଆଡ଼ୁ ବଦମାସି, ସବୁବେଳେ ଚଗଲା। ବର୍ତ୍ତମାନ ଆଲୋକ ତାର ପଛରେ ଦେଖନ୍ତୁ, ଜିମ୍ ପିଲାଟା ନା, ଜିମ୍ ଫିମ୍ କରୁଛି ପୁରା। ଏ ଆସିଲା, ଓଃ କି ସମ୍ମାନ, ଆଗରୁ ତ କେଉଁଠି ଜୁହାର ହଉନି। ଓଃ ହାଇ ଗାଇସ୍, ହାଇ ଗାଇସ୍, ସେଇ ଗୋଟିଏ ଜିନିଷ ସବୁବେଳେ ଜାଣିଛି। ଏଠି ତାଙ୍କର ସଜଡ଼ା ସଜି କରୁଛନ୍ତି ପାପୁ, ଚିଣ୍ଟୁଆ, ପପୁନି ତାଙ୍କର ଏଠି ସଜାଡ଼ୁଛନ୍ତି ଫୁଲ ଗେଟ୍ ପାଇଁ। ଏମିତି ସବୁ ଚାଲିଛି। ବର୍ଷକୁ ଥରେ ଏଇ ଅଷ୍ଟପ୍ରହରୀ ଦିନ ଯେତେବେଳେ ଆସେ ବହୁତ ଖୁସି ଲାଗେ, ଖୁସି ତ ବହୁତ ଲାଗେ। ଯେତେବେଳେ ଅଷ୍ଟପ୍ରହରୀ ସରିଯାଏ ଦୁଃଖ, ସେ ଦୁଃଖ କହିହେବନି କାହା ପାଖରେ। କାହିଁକି ନା ବର୍ଷକରେ ଥରେ ଠାକୁରଙ୍କର ନାମ ଭଜନ ସବୁବେଳେ ଘର ପାଖରେ ବାଜିବ, ସେଟା କେତେ ଶାନ୍ତି। ଓଃ ଓଃ। ଆପଣମାନେ ଦେଖିଥିଲେ ଯେତେବେଳେ ଡେକୋରେସନ୍ ହେଇଥିଲା, ଆଉ ଡେକୋରେସନ୍ ଭିଡ଼ିଓ ବି ଆପଣମାନଙ୍କ କତିରେ ସେୟାର କରିଦେଲି। ଆଉ ବର୍ତ୍ତମାନ ରାତି ସନ୍ଧ୍ୟା 8ଟା ବାଜିଲାଣି, ରାତି 8ଟା ହେଲାଣି। ବର୍ତ୍ତମାନ କଳସର କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ ଟୋଟାଲି ଆପଣମାନଙ୍କୁ ଦେଖାଉଛି କଳସ ବୁଡ଼ାବୁଡ଼ି କେମିତି କ'ଣ ହେଉଛି ଠାକୁରଙ୍କର। ଆଉ କାଲି ହେଉଛି ନାମଯଜ୍ଞ, ପହରଦିନ ହେଉଛି ନଗର। ଟୋଟାଲି ମୁଁ ଭିଡ଼ିଓ ପକେଇବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ କଳସ ବୁଡ଼ା କାର୍ଯ୍ୟକ୍ରମ। ଏଇଟା ହେଉଛି ଦାଦାଙ୍କ ଦୋକାନ। ତାପରେ ଦେଖନ୍ତୁ ଆର ବର୍ଷ ଲାଗିଥିଲା ଗୋଟେ ଲାଇଟ୍ ଗେଟ୍, ସେଟା ଟିକେ ଅଲଗା ଥିଲା, ଏଇଟା ଟିକେ ଏ ବର୍ଷ ଟିକେ ଚେଞ୍ଜ କରାହେଲା। ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଲାଇଟ୍ ପୁରା ଲିଚୁ ଦୁଇ ସାଇଡ଼୍ ଲଗେଇବା କଥା, ଗୋଟେ ସାଇଡ଼୍ ଆମେ ଲିଚୁ ଲଗେଇଲୁ, କାହିଁକିନା ଲିଚୁ ଟ୍ୟୁବ୍ ଲାଇଟ୍ ଲାଗିଛି, ସୁନ୍ଦର ବି ଲାଗୁଛି। ସେପଟରେ ଆମ ଘର ସବୁ ଘର ରହିଲା, ତାପରେ ଏପଟରେ ଆମ ପାଖାପାଖି ଅଷ୍ଟପ୍ରହରୀ ଏଇଠି ଆମର ବର୍ଷକୁ ଥରେ ପାଖାପାଖି 100ରୁ 120-130 ବର୍ଷ ଏମିତି ହେଇଗଲା ଆମ ଅଷ୍ଟପ୍ରହରୀ। ବହୁତ ଖୁସି ଲାଗେ ଯେତେବେଳେ ଏଇ ଅଷ୍ଟପ୍ରହରୀ ଠାକୁରଙ୍କ ନାମ ଯଜ୍ଞ ନାମ କୀର୍ତ୍ତନ ହୁଏ, ସେତେବେଳେ ଗାଁରେ ବହୁତ ସୁନ୍ଦର ଲାଗେ, ବହୁତ ଆନନ୍ଦ ଲାଗେ। ଦେଖନ୍ତୁ ବର୍ତ୍ତମାନ ଆମେ ଯିବା ଷ୍ଟେଜ୍ ପାଖକୁ। ଏପଟେ ରହିଲା ଆମ ଘର, ଏଇଠି ହେଉଛି ଅଷ୍ଟପ୍ରହରୀ ମଣ୍ଡଳୀ ଠାକୁରଙ୍କର। ବର୍ତ୍ତମାନ କିଛି ଆମର କଳସ ବୁଡ଼ିବା ପାଇଁ କିଛି କାର୍ଯ୍ୟକ୍ରମ ଚାଲିଅଛି ସେପଟେ। ବାବା ଆମର ଦେଖାଉନି ଅନ୍ଧାର ଫୋନ୍ଟା। ଏ ପିଲାଟା ଖଣ୍ଡେ ବସିକି ମୋବାଇଲ ଦେଖୁଛନ୍ତି। ଅଷ୍ଟପ୍ରହରୀ ଆମର ହେଇଗଲା 56 ବର୍ଷ। 106 ମୁଁ 56 କହୁଛି। 106 ଡବଲ ବର୍ଷ ହେଇଗଲାଣି ନା। ଟୋଟାଲି ମୁଁ ଆମ ତମ ଘର ଦିଟା ସଂଖ୍ୟା ଆଣିବୁ। ମୋମୋ ଖାଇସାରିଲ ନା ଖାଇବ? ମୋ ପାଇଁ କଣ ଖାଇବା ନେଇକି ଆସ। ବାବୁ ଚିନୁ ଭାଇ
ସେଇଠି ଖାଲି ଦିଟା ନମ୍ବର ରହିବା କଥା ଆଉ ଦି ଚାରିଟା ଚବୁକି ଦେଖିବେ କି ବ୍ଲଗ ଏଇ ଯୋଉ ଅଷ୍ଟପରି ଏବେ ଷ୍ଟାର୍ଟ ହବ କାର୍ଯ୍ୟକ୍ରମ ଚାଲୁଅଛି ଆଉ ଏଇବା ଷ୍ଟାର୍ଟ ହବ ନା ଏଇବା ହବ ମୁଁ କାଟିଛି ନା ତମେ କାଟିଛ କୋଉ ସୋରୁମରେ କାଟିଛି କି କଣ କହୁଛୁ ବଣ୍ଟି ଭାଇ ଦବ ଉଷୁନା ଖାଇଛୁ ତୁ ଭାଇ ପଚାରିଲୁ କି ଭାଇ କଣ କହୁନା ଆଚ୍ଛା ସେଇ ପିଲାଟା ଟିକେ ବାକି ଷ୍ଟାର୍ଟ ହବାକୁ ଯାଉଛି ସେ ପିଲାଟା କଣ ଷ୍ଟାର୍ଟ ହବ ଆମର 1 ନମ୍ବର ଆଜ୍ଞା ଆମେ ଆଣିଛୁ ମୁଁ ତ ବସିଛି ବହୁତ ଆମର ପୁରା ରେଡି ହେଇଗଲାଣି ଆମ ପୁରା ତୋର 30 ଟିକିଆ ସର୍ଟ 30 ଟିକିଆ ସର୍ଟ କଣ ଲେଖା ହେଇ ଦେଖୁନୁ କାଇଁ ହସିଲୁ ଏ ରହ ରହ ଚାଲୁନ ବଜେଇ ବଜେଇ ହାରିବନି ସକାଳୁ ଯାଇଥିଲୁ ଭାଇ ସକାଳୁ ଯାଇଥିଲୁ ଜାଣି କରିଥିଲି କଣ
ତଳୁ କରିଦେବି କୁନା ତା ଚୁଟି କଟାଟା କିନ୍ତୁ ବଢିଆ ହେଇଛି ଯାହା କହ। କୋଉ ସୋରୁମରେ କାଟିଥିଲି? କୁଲୁ ସୋରୁମରେ କଟା ହେଇଛି। ବରୁଣ ଦେବତାକୁ ପୂଜା ଅର୍ଚ୍ଚନା କରାଯାଇକି ବର୍ତ୍ତମାନ ଦୀପ ଦିଆ ହେଇନି ଦିଆହବ। ଏଇଠି ହଗିଦିଅ ଯାଇ ଦିଟା ଆସିଲା ଦେଖୁ ତୋର ବା ଦେଖ ଦିଟା ଆସିବ ସେଠି କିଏ ନେଇଗଲା ଗୋଟେ ଅଛି ଆଣିକି ଆସିବୁ ପାଣି କୋଉଠି ରଖି ମାଇଛି Hare Krishna Hare Rama
জগনে তাই